जुहार बरगढ़ टीवी के स्वागत। सुप्रीम कोर्ट रो रिजर्वेशन राय के केन्द्र करी भीम आर्मी एकता मंच तरफ रु भारत बंद डाकरा दिया जाइछे। आज भारत बंद डाकरा के समर्थन करी बरगढ़ रे भी 12 घंटा बंद पालन करा जाइछे। बरगढ़ रो सबु दुकान बाजार बंद थिबार बेलके गाड़ी मोटर भी बंद होइछे, जेंथिर लागि यात्री माने जिबार आसबार के बड़ा असुविधा होउछे। भिन्न भिन्न संगठन तरफ रु बरगढ़ शहर रो भिन्न भिन्न जगह रे पिकेटिंग करी दुकान बाजार बंद करितुवार बेलके शहर रो गांधी छक 6 नंबर नेशनल हाईवे रास्ता रोक करा जाइछे। गवर्नमेंट आर प्राइवेट बस स्टैंड रे बस माने अटकी रहितुवार बेलके एम्बुलेंस आर बेमारी मन को निकिर आसुतवा गाड़ी मन को खाली छोड़ा जाउचे। आसुन देखमा पूरा खबर। ଆମେ ଭୀମ ଆର୍ମି ତରଫରୁ ସାରା ଭାରତ ବନ୍ଦ ଡାକରା ଦିଆଯାଇଛେ। ଏଥିଲାଗି କି ଗତ ଫେବୃଆରୀ 7 ତାରିଖ 2020ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ ଯେ SC ST OBC ମାନେ ସଂରକ୍ଷଣ ଯେନ୍ ପାଉଛନ୍ ସେଥି ସେମାନେ ପ୍ରମୋସନ୍ କୌଣସି ରାଜ୍ୟ ସରକାର ବାଧ୍ୟତାମୂଳକ ଦେଇପାରିବେ ନାହିଁ। ତାର ପ୍ରତିବାଦରେ ଆମେ ବରଗଡ଼ ଜିଲ୍ଲାବାସୀ ସମସ୍ତେ SC ST OBC ଜନସାଧାରଣ ଆମେ ତାର ପ୍ରତିବାଦରେ ବନ୍ଦ କରବାର୍ ଲାଗି ସହଯୋଗ ମାଗିଛୁଁ। ଆର୍ ଲୋକ ଜନସାଧାରଣ ବି ଆମକୁ ବନ୍ଦ କରି ସଫଲ କରିଛନ୍। ଆମେ ବରଗଡ଼ରେ ମୋଟରସାଇକେଲ ରାଲି କରି ଲୋକକୁ ସହଯୋଗ କରୁଛୁଁ ଆମର ଏ ବନ୍ଦକେ ସଫଲ କରବାର୍ ଲାଗି। ହଁ, ଗାନ୍ଧୀ ଛକରେ ଆମେ ସକାଳ 6ଟାରୁ ଆମର ଯେତେ ବି ଅମ୍ବେଦକର ପ୍ରେମୀ ସବୁ ବନ୍ଧୁମାନେ ଆସିକିରି ଆମକୁ ଧାରଣାରେ ବସିଛନ୍। ଆମର ମୁଖ୍ୟତଃ ଯୁଡ଼େ ଡିମାଣ୍ଡ ଅଛି। ପହିଲା ଡିମାଣ୍ଡ ହେଉଛି ଯେ ଯେନ୍ ଜଜମେଣ୍ଟଟା ଯୁଡ଼େ ବେଚ୍ ଯୁଡ଼େ ଜଜ୍ କେ ନେଇକରି ଯେନ୍ ବେଚ୍ ବସିଛେ ଆଉ ତାର ଜଜମେଣ୍ଟ ଆଇଛେ, ଆମେ ଡିମାଣ୍ଡ କରୁଛୁଁ ଯେ କମ୍ସେ କମ୍ 5ଟା ସାମ୍ବିଧାନିକ ବେଚ୍ରେ ତାର ନିର୍ଣ୍ଣୟ କରାଯାଉ। ଆଉ ଦୁସରା ଆମେ କେନ୍ଦ୍ର ସରକାରକେ ବି ତାର୍ନୁ ବି ଅନୁରୋଧ କରୁଛୁଁ ଯେ ସେ ଇତିର ଉପରେ ଗୋଟେ ଇମିଡିଏଟ୍ ଗୋଟେ ଅର୍ଡିନାନ୍ସ ଆଣିକରି ଇଟାକେ ଖାରଜ କରୁ, ତାକି ପ୍ରଥମରୁ ଯେନ୍ତା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଥିଲା, ସମସ୍ତେ ଚାକିରି କ୍ଷେତ୍ରରେ ଆର୍ ପ୍ରମୋସନ୍ରେ ଯେନ୍ ସଂରକ୍ଷଣ ପାଉଥିଲେ ସେଟା ଫେର୍ ଯେ ବଦ ଥିଲା ସେ ବଦ ରଖାଯାଉ, ଇଟା ଆମର ଡିମାଣ୍ଡ ହେ। ଆଉ ସେଥିର୍ଲାଗି ଆଜି ଆମେ ସମସ୍ତ SC ST OBC ଭାଇମାନେ ଇଏ ବନ୍ଦ ପୁରା ଦେଶରେ କରାପଡ଼ିପାରନ୍। ଆମର ଚକା ଜାମ୍ ହେଇଛେ, ଦୋକାନ ବଜାର ବନ୍ଦ କରାହେଇଛେ। ବନ୍ଦ କେତେ ଘଣ୍ଟା ବନ୍ଦ କରୁଛ? ଆମର ସକାଳୁ 6ରୁ ସନ୍ଧ୍ୟା 6 ତକ ବରଗଡ଼ରେ ସଫଲ ହେବା ସମସ୍ତଙ୍କର ସହଯୋଗ ଅଛେ। ସବୁ ଅନୁଷ୍ଠାନ, ସବୁ ବ୍ୟବସାୟୀ ସଂଗଠନ ଯାହା ଯାହା ଅଛନ୍, ବସ୍ ୟୁନିଅନ୍, ସମସ୍ତଙ୍କର ସହଯୋଗ ଅଛେ ଆଉ ସଫଲ ହେବା। ନାଇଁ, ଆଜି ତ ରବିବାର, ମାନେ ସମସ୍ତଙ୍କର ସହଯୋଗରେ ଆଜି ସମର୍ଥନଟା ଆମର ଏ ଆନ୍ଦୋଳନଟା ସଫଲ ହେବା। କାର୍ଯ୍ୟକ୍ରମ ଦେଖିବାର ଲାଗି ଆମର ଚ୍ୟାନେଲ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁ। ଜୁହାର।